ଆକାଙ୍କ ଦୋକାନ ତେଲୁଗୁରେ କହନ୍ତି ଆକା ନାନୀଙ୍କ ଦୋକାନରେ ବହୁତ ଭଲ ଭଲ ମିଠା ମିଳୁଛି ସୁନ୍ଦର ସୁନ୍ଦର ମିଠା ନିଶ୍ଚୟ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଆଉ କମ୍ ଦାମ୍ରେ ମିଳେ ଆଉ ପରବର୍ତ୍ତୀ ଦିନରେ ଆପଣମାନେ ଆସି ଖାଇପାରିବେ ପୁରା ସଜେଇଛି ଯେମିତି ଆପଣମାନେ ଦେଖିଥିବେ ବହୁତ ସୁନ୍ଦର ସୁନ୍ଦର ପ୍ରକାର କଣ୍ଡେଇ ହେବ ଆପରେ ଆଟ୍ରାକ୍ଟିଭ କଣ୍ଡେଇ ମାନେ ପୁରା ଆକର୍ଷଣ କରୁଛି ଦେଖିଲେ ଜଣାପଡ଼ୁଛି ବହୁତ ସୁନ୍ଦର ସୁନ୍ଦର କଣ୍ଡେଇ ମିଳେ ଆପଣ ଦେଖିପାରୁଥିବେ ଆଉ ଏଠି ଲଭର ମାନଙ୍କ ପାଇଁ ହାର୍ଟ ବିଟ୍ ବହୁତ ସୁନ୍ଦର ସୁନ୍ଦର ହାର୍ଟ ବିଟ୍ ମିଳୁଛି ଆପଣମାନେ ଦେଖିପାରୁଥିବେ ଆମ ଚ୍ୟାନେଲ୍ ତରଫରୁ ଆଉ ଯେଉଁମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତି ତ ପ୍ରଥମ ଥର ପାଇଁ ଆପଣ ଯଦି ଦେଖିପାରୁଛନ୍ତି ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ବହୁତ ସୁନ୍ଦର ସୁନ୍ଦର ସବସ୍କ୍ରାଇବ୍